ଶିକାରୀ ଗୁଳିରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିବା ପରେ ବନ କର୍ମଚାରୀ ପୁରା ଖପ୍ପା। ରାଜନୀତି ନ କରିକିରି ତାର କେମିତି ଶିମିଳି ପାଣ ସୁରକ୍ଷା କରାଯିବ ସେଇ ପଦକ୍ଷେପ ନିଅ। ମୃତ ଫରେଷ୍ଟର ମାଥି ହାଂସଦାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ଉପରେ ଛାଡ଼ିଲେ ଅସନ୍ତୋଷ। କହିଲେ ଯଦି ରାଜ୍ୟ ସରକାର ପାରୁନାହାନ୍ତି କେନ୍ଦ୍ର ହାତକୁ ଟେକି ଦିଅନ୍ତୁ। ଶୁଣନ୍ତୁ ମନ୍ତ୍ରୀଙ୍କୁ କ'ଣ କହୁଛନ୍ତି ଫରେଷ୍ଟ ଗାର୍ଡ ଶଶାଙ୍କ ଶେଖର। ଆପଣ ୟାକୁ ଯଦି ସମ୍ଭାଳି ପାରିବେ ସମ୍ଭାଳନ୍ତୁ, ନହେଲେ ଫେଡେରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତୁ। କେବଳ ଶଶାଙ୍କ ନୁହନ୍ତି, ଫରେଷ୍ଟରଙ୍କ ମୃତ୍ୟୁ ପରେ ପୁରା ବନ ସେବା ସଂଘ ରକ୍ତମୁଖା। ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ କହିଛି, ଆସନ୍ତାକାଲିଠାରୁ ଜୁଲାଇ 8 ତାରିଖ ଯାଏଁ ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜରମାନେ ପ୍ରତ୍ୟେକ ଆନ୍ଦୋଳନ କରିବେ। ଏହି ସମୟରେ ସେମାନେ ଜଙ୍ଗଲ ଭିତରେ ପ୍ୟାଟ୍ରୋଲିଂ କରିବେ ନାହିଁ। ଏଥିସହ ସରକାରଙ୍କ ଆଗରେ ସଂଘ ରଖିଛି 5 ଦଫା ଦାବି। 50 ସ୍ଥାନରେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ମୁତୟନ, କର୍ମଚାରୀ ୱେଲ୍ଫେୟାର ଫଣ୍ଡ ଗଠନ, ସର୍କଲ ରିଅର୍ଗାନାଇଜେସନ, ରେଞ୍ଜ ଓ ବିଟ୍ ରିଭିଜନ ସହିତ ପର୍ଯ୍ୟାପ୍ତ ସଂଖ୍ୟକ କର୍ମଚାରୀ ନିଯୁକ୍ତି ପାଇଁ ଦାବି ରଖିଛି ସଂଘ। ପ୍ରତ୍ୟେକ ଆନ୍ଦୋଳନ ଭିତରେ ଯଦି ସରକାର ଦାବି ପୂରଣ ନ କରନ୍ତି, ଜୁଲାଇ 10 ତାରିଖରୁ ସମସ୍ତ ଅଣଗେଜେଟେଡ୍ ବନ କର୍ମଚାରୀ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ସଂଘ। ଆମ ବନ ବିଭାଗ ବର୍ତ୍ତମାନ ମାନେ ଅପାର ମାନେ ଅକ୍ଷମ। ଗୋଟେ ଗୋଟେ କରି ଗୋଟେ ଗୋଟେ ଫରେଷ୍ଟ ଗାର୍ଡ କିମ୍ବା ଫରେଷ୍ଟର କିମ୍ବା ବନ ଅଧିକାରୀ ମାନେ ପ୍ରାଣ ହରାଇ ଚାଲିଛନ୍ତି, କିନ୍ତୁ ତାଙ୍କୁ ସେତିକି ଷ୍ଟାଫ୍ ଦେଇପାରୁନାହାନ୍ତି। ବହୁତ ବାର ଆମେ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରିଛୁ, କିନ୍ତୁ ସେମାନେ ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି ସେ କାରଣରୁ ଆମର ଗୋଟେ ପରେ ଗୋଟେ ଭାଇ ବଳି ପଡ଼ୁଛନ୍ତି ଏଇ ଜଙ୍ଗଲ ସୁରକ୍ଷା ପାଇଁ। ଆମର ନିଷ୍ପତ୍ତି ଅନୁସାରେ କାଲିଠୁ ଅର୍ଥାତ 19/2023 ନିକଟରୁ 8/7/2023 ନିକ ପର୍ଯ୍ୟନ୍ତ ଆମେ ପ୍ରତୀକ ଆନ୍ଦୋଳନ କରିବୁ। 8 ତାରିଖ ଭିତରେ ଆମର ଯେଉଁ ଡିମାଣ୍ଡ ଆମେ 5 ଦାବି ଉପସ୍ଥାପନ କରିଛୁ, ଏ 5 ଦାବିକି ଯଦି ସରକାର ପୂରଣ ନ କରିବେ ତାହେଲେ 10 ତାରିଖରୁ ସାମୂହିକ ଭାବରେ ଆମର ସମସ୍ତ କର୍ମଚାରୀ ଛୁଟିରେ ଯିବେ। ଏପଟେ ଆଜି ଶିମିଳିପାଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। କାହିଁକି ଓ କେଉଁ ପରିସ୍ଥିତିରେ ଫରେଷ୍ଟର ମାଥି ହାଂସଦାଙ୍କ ମୃତ୍ୟୁ ହୋଇଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। କହିଛନ୍ତି ଏଣିକି ବନ କର୍ମଚାରୀଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦିଆଯିବ, ଆବଶ୍ୟକ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ଟ୍ରେନିଂ ଦିଆଯିବ। ଖାଲି ସେତିକି ନୁହେଁ, ଶିମିଳିପାଳରେ ଶିକାରୀଙ୍କ ଅବାଧ ପ୍ରବେଶ ରୋକିବାକୁ ଡ୍ରୋନ୍ ବ୍ୟବହାର କରାଯିବ। ଏପଟେ ସରକାରଙ୍କ ପାରିବା ପଣିଆ ନେଇ ପ୍ରଶ୍ନ ଉଠାଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେମାନଙ୍କ କହିବା କଥା, ଶିମିଳିପାଳ ଅଭୟାରଣ୍ୟରେ ଆବଶ୍ୟକତା ତୁଳନାରେ ଅଧାରୁ କମ୍ ବନ କର୍ମଚାରୀ ଅଛନ୍ତି। ଏହାଛଡ଼ା ଶିକାରୀଙ୍କ ଗତିବିଧି ରୋକିବାରେ ବନ ବିଭାଗର ଗୁଇନ୍ଦା ଫେଲ୍ ମାରୁଛି, ଯେଉଁଥିପାଇଁ ଏଭଳି ଅଘଟଣ ଘଟୁଛି। ଫରେଷ୍ଟର ଫରେଷ୍ଟ ଗାର୍ଡ ଏମାନଙ୍କୁ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବୁ, ଆର୍ମ ଆମ୍ୟୁନେସନ କିଭଳି ଭାବରେ ଚଳେଇ ପାରିବେ, ଲାଇଫ୍ ଜ୍ୟାକେଟ୍ ଦେବାର ମଧ୍ୟ ଆମେ ବ୍ୟବସ୍ଥା କରିବୁ, ଏବଂ ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ଏହି ଯେଉଁ ଶିକାରୀମାନେ ଅବାଧ ପ୍ରବେଶ କରୁଛନ୍ତି ଜଙ୍ଗଲ ଭିତରେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ କାର୍ଯ୍ୟକ୍ରମ। କାରଣ ଆମର ଇଣ୍ଟେଲିଜେନ୍ସ କିଛି ହେଉନି, ଇଣ୍ଟେଲିଜେନ୍ସ ଯଦି ଥାଆନ୍ତା ବା ଯଦି ସିକ୍ରେଟ୍ ଇନଫର୍ମେସନ୍ ଆସୁଥାନ୍ତା ତାହେଲେ ତମେ ଯିବା ଆଗରୁ ଖବର ମିଳିଯାଆନ୍ତା ଯେ ଏଇ ଜାଗାରେ ଶିକାରୀମାନେ ବୁଲୁଛନ୍ତି, ଏବଂ ଗୋଟେ କମ୍ବିଂ ଅପରେସନ୍ କରି ଯଦି ଶିକାରୀମାନଙ୍କୁ ସେଠି ବାହାର ନ କରିବେ ପୁଣି ଏଇ ଘଟଣା ବଢ଼ି ବଢ଼ି ଚାଲିବ। କାରଣ ମଣିଷଙ୍କୁ ଯଦି ବନ ରଖିକି ବନପାଳଙ୍କୁ ମାରିଲେଣି, ହାତୀମାନଙ୍କୁ ତ ମାରୁଥିଲେ, ଦାନ୍ତ କାଟିକି ନେଉଥିଲେ, ବାଘମାନଙ୍କୁ ବି ମାରୁଥିବେ। ଏସବୁ ଭିତରେ ଫରେଷ୍ଟର ମାଥି ହାଂସଦାଙ୍କ ହତ୍ୟା ଘଟଣାରେ ଦୁଇଟି ଦେଶୀ ବନ୍ଧୁକ ଜବତ ସହିତ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅପରପକ୍ଷରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ଏ ଘଟଣାରେ ଶୋକ ପ୍ରକାଶ କରିବା ସହିତ ଘଟଣାର ତଦନ୍ତରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ସହାୟତା କରିବାକୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ଏକ ଟିମ୍ ପଠାଇଥିବା ନେଇ ଗତକାଲି ଟ୍ୱିଟ୍ ଜରିଆରେ ସୂଚନା ଦେଇଥିଲେ। କରଞ୍ଜିଆରୁ ଦୀପକ ମହନ୍ତଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ ଓଟିଭି।